नमस्कार उत्कल प्रदेश को स्वागत करुछे मोयसा प्रथमे हेडलाइंस दीर्घ दिन हेला चर्चा रे बीजेडी रो दुई हेवी वेट नेता जहां कुनेई पारादीप रे राजनीतिक पानी पाग सरगरम शिक्षार उन्नति पाई सरकार को अनेक योजना मात्र एही सुविधा रो वंचित हेउछंती एरसमा ब्लॉक रो सुआकुंड प्राथमिक विद्यालय रो छात्र छात्री माने स्वाधीनतार दीर्घ वर्ष पर मध्य आदिवासी जिला मानकरे विकास आज भी स्वप्न सरकार को समस्त योजना रु वंचित रहिसंती नुआपड़ा जिलावासी फेल मारुछे प्रधानमंत्री पक्का सड़क योजना रास्ता काम निम्न मानर जोगु हैरान हेउछंती साधारण जनता एपरि घटना देखिबा को मिलछि भद्रक जिला रे वर्तमान संपूर्ण खबर दीर्घ दिन हेला बीजेडी रो दुई नेतांक घटना चर्चा रे रहितबा बेले एबे बीजेडी सुप्रीमो नवीन जणकु दलरु विदाय करबा परे तांको गडरे प्रवेश करिछंती विरोधी भाबरे चर्चा रे रहितबा विष्णु दास जहाकुने एबे पारादीप रे राजनैतिक पाणीपाग सरगरम रहितबा देखिबाकु मिलिछि या सह विष्णु कहिछंती दामक बहिष्कार दलरे कोनोसी प्रभाव पकाइबो नाही मौका देखि चौका मारिले विष्णु बहुत दिन प्रतीक्षार अंत घटला और शेषे दामक गड़े विष्णु प्रवेश है दीर्घ दिन है विष्णु एभली मौका खोजुला बेले डाक्टर दामोदर राउत समर्थक मैंने सुजोग प्रतबंधक साजुते से अनेक थर पारादीप भितर को प्रवेश करने को चेष्टा कर विफल होता बेले दामक विरोध भाव जनाशुना श्रमिक नेता संतोष पट्टनायक को ढाल कर जीरो पॉइंट पर्यंत आसवाक समर्थ होते तेज दाम दलर बहिष्कार होगापर एभल सुवर्ण सुजोग को हाथ छड़ा करना विष्णु केवल गणमाध्यम तू तू मे मे चलता बेले एवं पारंपरिक राजनैतिक शत्रु कहुवा दाम को चेक देवाई हाजर होती पारादीप एवं दाम को सांगे दल ना किंतु पुराणा कर्मी भी नहांती तेणु पारादीप विश्वकर्मा पूजा आल निजर पतिर जाहरी करने प्रबल वर्षा को खातिर नक दामों को अनुपस्थित सुजोग ने विष्णु एवं जीरो पॉइंट पर पारादीप आसी पहुंची जो आसे मुझे विजु पट्टनायक प्रतिमूर्ति जीरो पॉइंट पूजा बेले आसे विभिन्न समय आसे जीवन बिंदु आसे आनान्य कार्यक्रम आसे सेम दाम विष्णु मान दल मु जिला सभापति मो दायित्व हूँ जिले में सब सांस्कृतिक कार्यक्रम विभिन्न कार्यक्रम संपृक्त होगा विजु जनता दल क्या पारादीप निजर समर्थक मानक विश्वकर्मा मंडप बुली विष्णु किसी समर्थक फूलतोड़ा दे स्वागत जनाइले तेरे प्रतिक्रिया जानवापी चाहिए प्रतिवर्ष विश्वकर्मा पूजा बुलवाक आसे और दामों बहिष्कार सहित मोर किसी संपर्क ना बर दामबाबू बहिष्कार पर बीजेडी संगठन में कौन सी प्रभाव पड़े ना विष्णु सीधा सीधा कही पारादीप दीपक बारिंग रिपोर्ट मेट्रो टीवी राज्य सरकार शिक्षार व्यवस्था को उन्नत करने पिलामानुकु शिक्षार मुख्य स्रोत में पहुंचाइबा कोटि कोटि टंका अनुदान प्रदान करथुवा बेले एही योजना ठीक भावरे पहुंची पारु नाही अनेक जिले में एमिते एक घटना देखा मिली एरसमा ब्लॉक गारिया क्लस्टर सुआकुंड प्राथमिक विद्यालय स्कूल गृह छात्र कंक्रीट खसुवा बेले आकरी रही छड़ सबु प्रतिवाद कले फल शून्य राज्य सरकार शिक्षार व्यवस्था को उन्नत करने पिलामानुकु शिक्षार मुख्य स्रोत में पहुंचाइबा नूतन स्कूल गृह निर्माण पर लक्ष लक्ष टंका अनुदान प्रदान करुछंती किंतु सरकार अनुदान अनेक स्थान में ठीक भावरे कार्यकारी हो पारुना एमती एक घटना देखा मिली एरसमा ब्लॉक गारिया क्लस्टर सुआकुंड प्राथमिक विद्यालय स्कूल 2000 मसीह निर्माण होता बेले एवं यह विपद संकु अवस्था पड़ रही नजर पकातु यही दृश्य को किपर स्कूल घर कांथपाटी पा गलुची तो आउ के छात तलु सीमेंट कंक्रीट छाड़ देखा रड विपद संकु अवस्था स्कूल पाठ पढ़ु पाने वर्षा किंवा बात्या स्कूल को आसती ना पा ए विषय स्कूल प्रधान शिक्षक विभागीय अधिकारी बीओ जेई एवं सीआरसी को अवगत करते कौन कार्यकारी हो पारना
ପିଲା ଯେଉଁ ଘର ପିଲା ସିଏ ବୁଲିକି ଯାଇଛି, ଆଉ ଆମର ସୁରକ୍ଷା ପାଇଁ, ପିଲାଙ୍କ ସୁରକ୍ଷା ପାଇଁ, ଆମ ଗାଁର ସୁରକ୍ଷା ପାଇଁ ଗୋଟେ ଭଲ କୋଠାଘରଟିଏ ଦରକାର। ଆଉ ଯଦି ସରକାର ଆମର ସେଇ ଇଏରେ ସାହାଯ୍ୟ କରିବେ, ଆମେ ତାହେଲେ ଭଲ ଭାବରେ ଛୁଆଟାକୁ ସ୍କୁଲକୁ ପଠେଇଛୁ, ଛୁଆକୁ ସେ ଘଣ୍ଟା ଘରେ ପଠେଇକି ଆମେ ଘରେ ଭୟଭୀତ ହୋଇ ରହୁଛୁ। ଆମ ପିଲା ପଠେଇବାକୁ ଡର ମାଡ଼ୁଛି, ଛୁଆ ବି ଆସିବାକୁ ଡର ମାଡ଼ୁଛି। ଆମର ଏଇ ଶୁଆକୁଣ୍ଡରେ ଖଣ୍ଡେ ରେଡ଼କ୍ରସ୍ ବି ନାହିଁ, ଆଉ ଯଦି ସରକାର ତରଫରୁ ଯଦି ଗୋମାଲା କୋଠା ଖଣ୍ଡେ ଯଦି ଦିଅନ୍ତେ, ଆମେ ସମସ୍ତେ ଉପକୃତ ହୋଇଥାନ୍ତୁ, କି ପିଲା ଛୁଆ ବି ପାଠ ଶାନ୍ତିରେ ପଢ଼ିଥାନ୍ତେ। ସ୍କୁଲଟି ଏପରି ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବାରୁ ପିଲାଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଭୟଭୀତ ହେଉଛନ୍ତି ଅଭିଭାବକ। ସରକାରଙ୍କୁ ଏହି ସ୍କୁଲ ପ୍ରତି ଦୃଷ୍ଟି ଦେଇ ଆଉ ଏକ ନୂତନ ଗୃହ ନିର୍ମାଣ କରିବା ପାଇଁ ନିବେଦନ କରିଛନ୍ତି। ଏ ବିଷୟରେ ଆଗରୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏଥିପ୍ରତି ଅବହେଳାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସ୍କୁଲର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ସ୍କୁଲଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଗଲାଣି। ଏମିତିକି ଛାତରୁ ମଧ୍ୟ ବର୍ଷାରେ ପାଣି ଗଳୁଛି, ଗୋଟାଏ ରୁମ୍ରେ ପିଲାମାନେ ବସିପାରୁନାହାନ୍ତି। ଛାତରୁ କଳସ୍ତରା ମଧ୍ୟ ଖସି ପଡ଼ୁଛି, ବାରଣ୍ଡା ଦେଇକି ପଡ଼ୁଥିବେ, କଳସ୍ତରା ଖସି ପଡ଼ୁଛି, ପିଲାମାନେ ବସି ମଧ୍ୟାହ୍ନ ଭୋଜନ ଖାଆନ୍ତି। ଏହା ପୂର୍ବରୁ ଗତ ବର୍ଷେ ତଳେ ମଧ୍ୟ ମୁଁ ସମ୍ପୃକ୍ତ ଜେଇ ଆମ ଯେ ପୃଷ୍ଟି ହେବ ଅଛନ୍ତି, ତାଙ୍କୁ ମଧ୍ୟ ଅବଗତ କରାଇଥିଲି, ଇଓଙ୍କୁ ମଧ୍ୟ ଅବଗତ କରାଇଥିଲି ଦ୍ୱିତୀୟ ଭାବରେ। ଛୁଆଗୁଣ୍ଡ ସ୍କୁଲର ପ୍ରାଥମିକ ସ୍କୁଲ, ଛୁଆଗୁଣ୍ଡ ପ୍ରାଥମିକ ସ୍କୁଲ, ଏ ସ୍କୁଲର ଯେଉଁ କୋଠାଘରଟି ଦୁଇ ମସିହାରୁ ବାତ୍ୟା ପରେ ଦୁଇ ମସିହାରୁ ତିଆରି ହୋଇଥିଲା, ବର୍ତ୍ତମାନ ସେଇଟା ବହୁ ଜାଗାରେ ଭାଙ୍ଗି ଯାଇଛି, ଡଲପଟ ବାହାରି ଯାଇଛି, ଆଉ ସିମେଣ୍ଟ ଗୋଡ଼ି ସବୁ ଖସି ପଡ଼ୁଛି। ପିଲା ଛୁଆ ଭୟଭୀତ ହୋଇକି ସ୍କୁଲକୁ ଆସୁନାହାନ୍ତି, ଆଉ ବସିଲେ ବି ସବୁବେଳେ ଭୟଭୀତ, ଆଉ ଝଡ଼ ବତାସ ହେଲେ କେତେବେଳେ କ'ଣ ବିପଦ ଘଟି କଥା ସ୍ଥିର ନାହିଁ। ପିଲା ଛୁଆ ଘରରେ ଆସୁନାହାନ୍ତି କି ନିରାପଦରେ ପାଠ ପଢ଼ୁନାହାନ୍ତି, ଏବଂ ଆମକୁ ଗୋଟେ ଦୁଇ କଥା ବିଶିଷ୍ଟ ଗୋଟେ ଭଲ ଘରଟି ଦିଆଯାଉ। ରାଜ୍ୟ ସରକାର ଏହି ସ୍କୁଲ ପ୍ରତି କେବେ ଦୃଷ୍ଟି ପକାଉଛନ୍ତି ଆଉ ନୂତନ ଗୃହ ନିର୍ମାଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏରସମାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସ୍ୱାଧୀନତାକୁ 72 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ପହଞ୍ଚି ପାରୁନାହିଁ ବିକାଶର ପଦଚିହ୍ନ। ରାଜ୍ୟ ସରକାର ଆଦିବାସୀମାନଙ୍କର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା କଥା କହୁଥିବା ବେଳେ ନୂଆପଡ଼ା ଜିଲ୍ଲା ସଦର ମହକୁମା ଗୋର୍ଲା ପଞ୍ଚାୟତ ମାଦଲ ପଖାନ ଗାଁର ଚିତ୍ର କିନ୍ତୁ ଭିନ୍ନ। ସରକାରଙ୍କ ସମସ୍ତ ଯୋଜନାରୁ ଏମାନେ ହେଉଛନ୍ତି ବଞ୍ଚିତ। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଆଦିବାସୀମାନଙ୍କ ସମସ୍ୟା ବଢ଼ିବାରେ ଲାଗିଛି, ଏହାର ଚିତ୍ର ନୂଆପଡ଼ା ଜିଲ୍ଲା ମାଦଳପୋଖା ଗାଁରେ ଦେଖିବାକୁ ମିଳିଛି। ଏହି ଗାଁରେ ବସବାସ କରନ୍ତି 12 ବିଭିନ୍ନ ବର୍ଗର ଆଦିବାସୀ ପରିବାର। ବଣ ପାହାଡ଼ ଘେରା ଜଙ୍ଗଲ ଓ ପାଣି ସାଙ୍ଗକୁ ବନ୍ୟଜନ୍ତୁଙ୍କ ଗର୍ଜନ ଛଡ଼ା ତାଙ୍କ ଜୀବନରେ ଆଉ କିଛି ଶୁଣିବାକୁ ନାହିଁ। ଜଙ୍ଗଲରେ ଥିବା ଚାହାର, ମହୁଲ, କେନ୍ଦୁ ଗଛର ଫୁଲ ଫଳ ସଂଗ୍ରହ କରି ଏହି ପରିବାର କୁଟୁମ୍ବ ପାଳନ୍ତି। କଚା କୁଡ଼ିଆ ଘର ସାଙ୍ଗକୁ ବିନା ଆଲୁଅରେ ଜୀବନ ବିତାଉଥିବା ବେଳେ କେବେ ବି ଚାହିଁନାହାନ୍ତି ସରକାରୀ ସୁବିଧା। ଘଞ୍ଚ ଜଙ୍ଗଲରୁ ବାହାରୁଥିବା କନ୍ଦମୂଳକୁ ବି ଖାଇ ବଞ୍ଚିଥାନ୍ତି ଏମାନେ। ସରକାରଙ୍କର PDS ଚାଉଳ ଏମାନଙ୍କ ପାଇଁ ସାତ ସପନ। ସରକାରଙ୍କର ଆଦିବାସୀ କଲ୍ୟାଣ ଯୋଜନା ନୂଆପଡ଼ା ଜିଲ୍ଲାରେ ଏକ ପ୍ରକାର ଫେଲ୍ ମାରିଛି। ଏମାନଙ୍କର ସମସ୍ୟା କେବଳ ଜୀବନ ଜୀବିକା ଉପରେ ନୁହେଁ, ରାସ୍ତାଘାଟ, ବିଜୁଳି, ସ୍ୱାସ୍ଥ୍ୟ ଶିକ୍ଷା ଭଳି ଅନେକ ସମସ୍ୟା ରହିଛି ଏଠି। ଗୋର୍ଲା ପଞ୍ଚାୟତର ଘଞ୍ଚ ଜଙ୍ଗଲ ଉପର ମୁଣ୍ଡରେ ରହିଛି ଏହି ଗାଁ। ଏହି ଗାଁକୁ ରାସ୍ତା ସମ୍ପୂର୍ଣ୍ଣ ଶୋଚନୀୟ। ଦୀର୍ଘ 5 କିଲୋମିଟର ଦନ୍ତୁରିଆ ଅବଡ଼ା ଖାବଡ଼ା ପଥରିଆ ରାସ୍ତାରେ ଯିବାକୁ ପଡ଼ିଥାଏ ଏହି ଗାଁକୁ। ସ୍କୁଲ ଓ ଅଙ୍ଗନବାଡ଼ିଟିଏ ନଥିବାରୁ ବର୍ତ୍ତମାନ ସେମାନେ ଅଶିକ୍ଷିତ ଅବସ୍ଥାରେ ରହିଛନ୍ତି। ପିଲାମାନେ ପାଠ ପଢ଼ିବା ବୟସରେ ଗାଁ ଦାଣ୍ଡରେ ଖେଳି ବୁଲୁଛନ୍ତି। ସ୍ୱାସ୍ଥ୍ୟାବସ୍ଥା କହିଲେ ନ ସରେ। କୌଣସି ରୋଗଗ୍ରସ୍ତ ପ୍ରସବ ପ୍ରସ୍ତୁତି ସମୟରେ ଦୋଳ ଭାରରେ ବୋହି ବୋହି ଜଙ୍ଗଲରୁ ମୁଖ୍ୟ ରାସ୍ତାକୁ ଆଣିଥାନ୍ତି ଓ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥାନ୍ତି। ସରକାରଙ୍କର ମୋ କୁଡ଼ିଆ, ଇନ୍ଦିରା ଆବାସ ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତା ଓ PDS ସାମଗ୍ରୀରୁ ବଞ୍ଚିତ ହୋଇଥାନ୍ତି ଏହି ଗ୍ରାମବାସୀ। ସରକାର ଜଙ୍ଗଲ ଜମି ପ୍ରଦାନ ପାଇଁ ଆଦିବାସୀମାନଙ୍କ ପାଖରେ ରାଜ୍ୟ ସରକାର ଡେଙ୍ଗୁରା ପିଟୁଥିଲା ବେଳେ ମାଦଲ ପଖାନ ଗାଁବାସୀ ସ୍ୱପ୍ନରେ ଏହା ଦେଖିନାହାନ୍ତି।
କାର୍ଡ ନେଇ ଗୋ ଭତ୍ତା ନି ସବୁଥିରେ ଅସୁବିଧା ନା ଘର ନି କିଛିଟା ନି ବୁଆ ଚୁନ କାର୍ଡ ମିଳ ଚୁନ କାର୍ଡ ବି ନେଇ ଗୋ ବୁଆ ରାଜ୍ୟ ସରକାରଙ୍କର ଏହି ଗାଁ ପ୍ରତି କେବେ ଦୃଷ୍ଟି ପଡ଼ିବ ତାହାକୁ ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ ମେଟ୍ରୋ ଟିଭି। ସରକାର ପ୍ରତ୍ୟେକ ଗାଁକୁ ପକ୍କା ସଡ଼କ ନିର୍ମାଣ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ଅନେକ ଜିଲ୍ଲାରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାମ ବିଳମ୍ବ ହେବା ସହ ନିମ୍ନମାନର ହେଉଛି, ଫଳରେ ଯାତାୟତର ଘୋର ସମସ୍ୟା ଦେଖାଦେଉଛି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ହରିଚନ୍ଦନପୁର ଓ ଚନ୍ଦନପୁର ଖଦାଳ ପୋଖରୀ ରାସ୍ତାର ଦୃଶ୍ୟ। ଭଦ୍ରକ ଜିଲ୍ଲା ତିହିଡ଼ି ଓ ଚାନ୍ଦବାଲି ବ୍ଲକର ପ୍ରମୁଖ ରାସ୍ତା ଭାବେ ଗଦୀ ହରିଚନ୍ଦନପୁର ଓ ଚନ୍ଦନପୁରର ଖଦାଳ ପୋଖରୀ ଏହି ଦୁଇଟି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମରାମତି ନାଁରେ ଠିକାଦାର ଓ ବିଭାଗୀୟ ଅଧିକାରୀମାନେ ମାଲେମାଲ ହେଉଥିବା ବେଳେ ରାସ୍ତାର ଅବସ୍ଥା ପଡ଼ି ରହିଛି ଅଧାପାନ୍ତରିଆ ହୋଇ। ଏହି ରାସ୍ତା ଉପରେ ତିହିଡ଼ି ଓ ଚାନ୍ଦବାଲି ବ୍ଲକର ପ୍ରାୟ 2 ଲକ୍ଷ ଲୋକ ନିର୍ଭର କରିଥାନ୍ତି। ବାଂଶଡ଼ା ଓ ପଞ୍ଚୁଟିକ୍ରି ଫେରିଘାଟ ଦେଇ ଧାମରା ଯିବା ପାଇଁ ଏହି ରାସ୍ତା ଉପରେ ହିଁ ନିର୍ଭର କରିଥାନ୍ତି। 2007 ଦୁଇଟି ପର୍ଯ୍ୟାୟରେ ଏହି ରାସ୍ତା ନିର୍ମାଣ ହୋଇଥିଲା। 2009 ଶେଷ ହୋଇଥିଲା। ପରେ 2014 ଫାଇଲିନ୍ ସହାୟତା ବାବଦକୁ 1,20,00,000 ଟଙ୍କା ବ୍ୟୟବରାଦ କରାଯାଇଥିଲା। ନିମ୍ନମାନର କାମ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏପରିକି ଚାଷୀମାନେ ପ୍ରଶାସନକୁ ଚେତାବନୀ ଦେବା ଆଳରେ ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଥିଲେ। ପରେ 2017 ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଉଦ୍ୟମରେ 1,20,00,000 ଟଙ୍କା ମରାମତି ବାବଦକୁ ବ୍ୟୟବରାଦ ହୋଇଥିଲା। ବର୍ଷା ଋତୁ ପୂର୍ବରୁ ମେଟାଲ ମୋରମ ବିଛାଇ ଠିକାଦାର 6 ମାସ କାମ ବନ୍ଦ କରିଥିଲା ବେଳେ ଏବେ ବର୍ଷା ଦିନରେ ପିଚୁ କାମ ଚାଲିଥିଲା, ଯାହା ଚଳିତ ବର୍ଷରେ ଧୋଇଯାଇଛି। ଏନେଇ ଅଞ୍ଚଳବାସୀ ପ୍ରତିବାଦ କରିବା ସହ ସମ୍ପ୍ରତି କାମକୁ ବନ୍ଦ କରିଛନ୍ତି। ତ ଇଏ ତ ଆସି ହେଉନି, ସାଇକେଲରେ ଆସି ହେଉନି, ବାଟ ଖରାପ ଅଛି, ଆଉ ଗେଟି ସବୁ ଉଠି ପଡ଼ିଛି, ଆଉ ସାଇକେଲ ତ ଏପା ସେପା କେବଳ ତଳ ରାସ୍ତାରେ ଯାଉଛୁ ବୋଲିକି ଚାଲିଯାଉ, ନହେଲେ ଗେଟି ଉଠିକି ଯାଇ ହେଉନି। ତୁକୁ 20,00,000 ଟଙ୍କା ଖର୍ଚ୍ଚ ହେଉଛି ମରାମତି ପାଇଁ ଆମେ ଶୁଣି ତ ପାଉଛୁ, କିନ୍ତୁ ଆମେ ଯାଇପାରୁନୁ ବାଟ, ଇ ଅସୁବିଧା, ଆମେ ବହୁତ କଷ୍ଟ ପାଉଛୁ, ଆଉ ଆମେ କ'ଣ କରିବୁ, ଆମେ ତ ଚାଲିପାରୁନୁ ବାଟର ସବୁ ଗେଟି ଗୋଡ଼ ବି ଖରାପ ହେଇଗଲାଣି। ଗଦୀ ଖଦାଳପୁରୀ ରାସ୍ତା ମାନେ 12 କିଲୋମିଟର ହେବ, କିନ୍ତୁ ଆମେ ଏବେ ବି ସେଇ କଚା ରାସ୍ତାରେ ଯେମିତି ଯାଆନ୍ତି ଆମେ ସେମିତି ଯାଉଛୁ। ଏହାର ମରାମତି ହେଇକି ଅଧାରୁ ରହିଯାଇଛି, କିନ୍ତୁ ଆମେ ରାସ୍ତାରେ ବି ଯିବା ଆସିବା ବହୁତ ହଇରାଣ ହେଉଛୁ। ଗାଡ଼ି ମାଧ୍ୟମରେ ଗଲେ ବି ଗାଡ଼ି ବହୁତ ଥର ଖରାପ ହେଉଛି, ଅଧା ରାସ୍ତାରେ ବି ଗାଡ଼ି ଠେଲି ଠେଲିକି ନେବାକୁ ପଡ଼ୁଛି। ଆଉ ଏ ରାସ୍ତା ବହୁତ ଆମେ କାହାକୁ କହିବୁ ବି ଆମେ ଜାଣିପାରୁନୁ, କିନ୍ତୁ ଆସୁଛି ପଇସା ଆସୁଛି କାମ ହେଉଛି, କିନ୍ତୁ ଅଧାରୁ ବନ୍ଦ ହେଇଯାଉଛି। ଯାହା ବି ତିଆରି କଲେ ସେଗୁଡ଼ାକ ସବୁ ଭାଙ୍ଗି ଦେଇଗଲା। ଦ୍ୱିତୀୟରେ 2017 ଆମର ଯେଉଁ ବିଧାୟକ ମହୋଦୟ ଯେଉଁ 20,00,000 ଟଙ୍କାର ଟଙ୍କା ମଞ୍ଜୁର କଲେ, ସେଟା ଖାଲି ନାମକୁ ବାସ୍ତେ ରାସ୍ତା ହେଲା। ବର୍ତ୍ତମାନ ଆପଣ ସାଇକେଲ ଖଣ୍ଡେ ନେଇ ଗଦି ଖଦାଳ ପୁରୀ ଯାଇପାରିବେନି, ଗାଡ଼ି ଯିବା ତ ଦୂରର କଥା। ତେଣୁ ଏ ଯେଉଁ ଅବ୍ୟବସ୍ଥା ପାଇଁ CPI ଆଜି ଦାବି କରୁଛି, ଯଦି ତାକୁ ଗୋଟେ ମାସ ଭିତରେ ରାସ୍ତା ତିଆରି ନ ହୁଏ ତାହେଲେ ଏଇ ଗଦି ବଜାରରେ ଆମେ ଅନଶନରେ ବସିବୁ। ଆବଶ୍ୟକ ହେଲେ ଯାହା କିଛି କରିବାକୁ ପଡ଼ିବ ଆମକୁ କରିବାକୁ ପଡ଼ିବ, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ। ଏହି ରାସ୍ତା ଉପରେ ଖାଲଖମା ସୃଷ୍ଟି ହୋଇ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି। ଗଦୀ ରେଳ ଧାରଣା ପରଠାରୁ ଗଭୀ ପୋଖରୀ ଛକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଲେଖାଏଁ ଖାଲ ହୋଇଯାଇଛି। ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଜମୁଛି ପାଣି। ଏହି ପାଣି ଉପରେ ଯାନବାହନ ଚଳାଚଳ କରିବା ଦ୍ୱାରା ଆହୁରି ଅଧିକ ଖାଲଖମା ସୃଷ୍ଟି ହେଉଛି। ତେବେ ଆଗାମୀ ଦିନରେ ଏହି ରାସ୍ତାର ସ୍ଥାୟୀ ସମାଧାନ କରା ନଗଲେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।